ଆଜିକାଲି ବି ସିଟ୍ ତଳୁ ଜଣେ ଜଣେ ସୁନା ନେଇଯାଉଛନ୍ତି ବାହାରକୁ ନନାଙ୍କୁ କାହିଁକି ଟାର୍ଗେଟ୍? ନନାଙ୍କ ଗାଡି କାହିଁକି ବାରମ୍ବାର ଯାଞ୍ଚ କରୁଛି ପ୍ରଶାସନ? ଧାମନଗର ପରେ ପଦମପୁର, ପୁଣି ଚର୍ଚ୍ଚାରେ ବରଗଡ଼ ପୋଲିସ, ଆଉ ଚର୍ଚ୍ଚାରେ ବାଲେଶ୍ୱର ସାଂସଦ ତଥା ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀଙ୍କ ଗାଡି ଯାଞ୍ଚ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ ପଦମପୁର ପ୍ରଚାରରେ ଯାଇଥିବା ବେଳେ କେମିତି ଅଟକାଉଛି ପୋଲିସ, ଆଉ ଗାଡ଼ିର ଡିକି ଖୋଲି କରାଯାଉଛି ଯାଞ୍ଚ, ଆଉ ଏହାକୁ ମଧ୍ୟ ଯାଞ୍ଚ କରିବାରେ ସମ୍ପୂର୍ଣ୍ଣ ଭାବେ ସହାୟତା କରୁଛନ୍ତି ଖୋଦ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆଉ କେଇ ମିନିଟର ଯାଞ୍ଚ କରିବା ପରେ କେମିତି ପୋଲିସ ଗାଡ଼ି ଛାଡ଼ୁଛି ନଜର ପକାନ୍ତୁ। ପ୍ରତାପଙ୍କ ଏହି ବାଣ ସରକାରୀ ଦଳର ବଡ଼ ବଡ଼ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୁହେଁ, ଧାମନଗର ଉପନିର୍ବାଚନରୁ ଆରମ୍ଭ କରି ପଦମପୁର ଉପନିର୍ବାଚନ, ସବୁଠି ବିରୋଧୀ ଦଳର ନେତାମାନଙ୍କ ଗାଡ଼ିକୁ ଯାଞ୍ଚ କରାଯାଉଥିବା ବେଳେ ଏଥିରୁ କିନ୍ତୁ ଶାସକ ଦଳର ବହୁ ପ୍ରତିପଦଶାଳୀ ମନ୍ତ୍ରୀ, ଠିକାଦାର ରୂପୀ ନେତା, ବିଲ୍ଡର ନେତା ସବୁ ବାଦ ପଡୁଥିବା କଥା ଏବେ ପଦମପୁର ଅଞ୍ଚଳରେ ଆଲୋଚନା ହେଉଛି। ଏଠି ପ୍ରଶ୍ନ ଉଠୁଛି, ଏହି ବଡ଼ ବଡ଼ ଶାସକ ଦଳର ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କ ଗାଡ଼ି ଅଟକାଇବାକୁ ପୋଲିସ ଭୟ କରୁଛି କି? ନିର୍ବାଚନକୁ ସୁଚାରୁ ରୂପେ ପରିଚାଳନା କରିବାର ନିୟମ ରହିଛି, ତେବେ ପ୍ରଶାସନିକ ଅଧିକାରୀମାନେ ଏମିତି କାମ କରି ପକ୍ଷଭୁକ୍ତ ହେଉନାହାନ୍ତି ତ? ଏହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।